ଆଗସ ଅପଡେଟ୍ ସହିତ ମୁଁ ନିବେଦିତା ଆରମ୍ଭ କରିବା ବୁଲେଟିନ୍ ପ୍ରଥମେ ହେଡ୍‌ଲାଇନ୍ସ ପୁଣି ନିରାଶ କଲେ ଦୁତି ଚାନ୍ଦ ଶହେ ପରେ 200 ମିଟରରେ ବି ପରବର୍ତ୍ତୀ ରାଉଣ୍ଡକୁ କରିପାରିଲେନି କ୍ୱାଲିଫାଏ 23.85 ସେକେଣ୍ଡରେ ଟାଇମିଂ ସହ ହିଟ୍ରେ ଶେଷ ସ୍ଥାନରେ ସେପଟେ ଆଜି ଆକ୍ସନରେ ମହିଳା ହକି ଟିମ୍ ଓ କଲମପ୍ରୀତ କୌର ବାଲେଶ୍ୱରରେ ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ରାଜଘାଟରେ 10.36 ମିଟର ଉପରେ ଜଳସ୍ତର ବାଲିଆପାଳ ଓ ଭୋଗରାଇ ବ୍ଲକର ତଳିଆ ଅଞ୍ଚଳ ପାଇଁ ବଢ଼ିଲା ବିପଦ ଅଧିକ ରାଜ୍ୟରେ କୋହଳଲା କରୋନା କଟକଣା କଟକ ପୁରୀ ଓ ଭୁବନେଶ୍ୱରରେ ଖୋଲିବ ମଲ୍ ଓ ହଲ୍ ରାତି 8ଟା ଯାଏଁ ଖୋଲିବ ଦୋକାନ 50% କ୍ଷମତାକୁ ନେଇ ଚାଲିବ ହୋଟେଲ ଓ ରେଷ୍ଟୁରାଣ୍ଟ କେନ୍ଦ୍ରାପଡ଼ା ଆତଙ୍କରାଜ ବିଜେପି ଜିଲ୍ଲା ସମ୍ପାଦକଙ୍କୁ ଏସ୍ପିଙ୍କ ଷ୍ଟେନୋ ଶାରଦା ପ୍ରସାଦ ସାମଲଙ୍କ ଆକ୍ରମଣ କତୁରୀରେ ଆକ୍ରମଣରେ ହାତ ଗୋଡ଼ ଛାତି ଓ ପାପୁଲିରେ କ୍ଷତ ଗୁରୁତର ଅବସ୍ଥାରେ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ଡିଜିଟାଲ ଇଣ୍ଡିଆ ଦିଗରେ ଆଉ ଏକ ପାଦ ଆଜି ଇ ରୁପିକୁ ଲଞ୍ଚ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିଜିଟାଲ ପେମେଣ୍ଟ ପାଇଁ କ୍ୟାସଲେସ୍ ଏବଂ କଣ୍ଟାକ୍ଟଲେସ୍ ହେବ ମାଧ୍ୟମ ଉପକୃତ ହେବେ ସାଧାରଣ ଜନତା ମରିଗଲା ମାନବିକତା ଜନ୍ମକଲା ବାପା ବଞ୍ଚି ଥାଉ ଥାଉ ପୁଅ ହେଲେ ସୁଧି ବାପାଙ୍କ କଷ୍ଟ ଉପାର୍ଜିତ ଟଙ୍କା ଜୋ ଜବରଦସ୍ତ ନେଇଯିବା ସହ ଘରୁ ତଡ଼ିଦେଲେ କେନ୍ଦ୍ରାପଡ଼ା ଜିଲ୍ଲା ଦଳୁଆଣୀ ଗାଁରୁ ଆସିଲା ଅଭାବନୀୟ ଚିତ୍ର ଏବଂ ବାହାରିନ୍ର ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଓଡ଼ିଆ ଶ୍ରମିକ ସହାୟତାର ହାତ ବଢ଼ାଇଲେ ବାହାରିନ୍ ଓଡ଼ିଆ ସମାଜର ପ୍ରତିଷ୍ଠାତା ଡକ୍ଟର ଅରୁଣ କୁମାର ପ୍ରହରାଜ କହିଲେ ଓଡ଼ିଆ ଭାଇଙ୍କ ଜୀବନ ବଞ୍ଚାଇବା ପାଇଁ ଯଥାସମ୍ଭବ ଉଦ୍ୟମ କରିବେ ପୁଣି ନିରାଶ କଲେ ଦୁତି ଶହେ ପରେ 200 ମିଟରରେ ବି ପରବର୍ତ୍ତୀ ରାଉଣ୍ଡକୁ କ୍ୱାଲିଫାଏ କରିପାରିଲେନି ହିଟ୍ 4ରେ ଦୌଡ଼ିଥିବା ଦୁତି ସପ୍ତମ ତଥା ଶେଷ ସ୍ଥାନରେ ରହିଛନ୍ତି 23.85 ସେକେଣ୍ଡର ଟାଇମିଂ ସହ ଦୁତି ଶେଷ ସ୍ଥାନରେ ରହିଛନ୍ତି ହିଟ୍ 4ରେ 22.11 ନାମିବିଆର ଆଥଲେଟ୍ ସି ମବୋମା ପ୍ରଥମ ସ୍ଥାନରେ ରହିଛନ୍ତି ପୂର୍ବରୁ 100 ମିଟର ଦୌଡ଼ରେ ନିରାଶ କରିଥିଲେ ଦୁତି ଚାନ୍ଦ 11.45 ସେକେଣ୍ଡ ସହ ସେ ସପ୍ତମ ସ୍ଥାନରେ ରହିଥିଲେ ଭାରତ ପକ୍ଷରୁ ଏକମାତ୍ର ଆଥଲେଟ୍ ଭାବେ 2ଟି ଇଭେଣ୍ଟରେ ଭାଗ ନେଉଛନ୍ତି ଦୁତି ଓଡ଼ିଶା ସହ ପୁରା ଭାରତର ନଜର ଦୁତିଙ୍କ ଉପରେ ଥିବାବେଳେ ଦୁତି ପୁଣି ଥରେ ନିରାଶ କରିଛନ୍ତି ସୁଶାନ୍ତ ସାହୁ ଆମ ରିପୋର୍ଟରେ ବାବଦରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ାଇଛନ୍ତି ସୁଶାନ୍ତ ପ୍ରଥମେ 100 ଏବଂ ପରେ 200 ମିଟରରେ ପୁଣି ଥରେ ଯେଉଁ ଆଶା ରଖାଯାଉଥିଲା ଦୁତିଙ୍କ ଉପରେ ପୁଣି ଥରେ ନିରାଶ ହେବାକୁ ପଡ଼ିଛି ନିଶ୍ଚିତ ନିବେଦିତା ଯେତେବେଳେ ଦୁତି ଅଲମ୍ପିକକୁ ଓହ୍ଲାଇଥିଲେ ଏବଂ ଆପଣ ଦେଖିଛନ୍ତି ପୂର୍ବରୁ ଏସିଆନ୍ ଚାମ୍ପିଅନସିପ୍ କହିବା କିମ୍ବା ଅନ୍ୟ କୌଣସି ଇଭେଣ୍ଟ ଦେଖିବେ ଯେତେବେଳେ ପଦକ ଜିତୁଥିଲେ ନିହାତି ଭାବେ ଭାରତ ଆଶା କରିଥିଲା ଯେ ଅଲମ୍ପିକରେ ମଧ୍ୟ ଦୁତି କିଛି କରିସ୍ମା ଦେଖେଇବେ ଯାହାଫଳରେ ଭାରତ ମଧ୍ୟ ମେଡାଲ ଜିତିପାରେ ସେଥିପାଇଁ ଆପଣ ଦେଖିଛନ୍ତି ଦୁତିଙ୍କୁ 2ଟି ଇଭେଣ୍ଟ ଦିଆଯାଇଥିଲା ଯୋଉଟାକି ମହିଳା 100 ମିଟର ରେସ୍ ଏବଂ ମହିଳା 200 ଆପଣ ଜାଣିଥିବେ କିଛି ଦିନ ପୂର୍ବେ ପଟିଆଲାରେ ଯୋଉ ହଉଥିଲା ଇଣ୍ଡିଆନ ଗ୍ରାଫି ସେଥିରେ ଦୁତି ଟିକେ ଖରାପ ପ୍ରଦର୍ଶନ କରିଥିଲେ ଏବଂ ଯାହାଫଳରେ କି ଭାରତରେ ସେ 4 ନମ୍ବର ଫିନିଶ କରିଥିଲେ ମାନେ ତାଙ୍କର ଯୋଉ ସେଇ ଇଭେଣ୍ଟଟାକୁ ତେଣୁ ନିହାତି ଭାବେ ସେତେବେଳେ ଗୋଟେ ପ୍ରଶ୍ନ ଉଠିଥିଲା ଯଦି ଜଣେ ଭାରତରେ 4 ନମ୍ବରରେ ଫିନିଶ କରୁଛି ତେବେ ସେ ଟୋକିଓ ଅଲମ୍ପିକରେ ଯାଇ କଣ ଦେଶ ପାଇଁ ପ୍ରଦର୍ଶନ କରିବ ନିହାତି ଭାବେ ଦୁତି ସେଟାକୁ କହିଥିଲେ ଯେହେତୁ ତାଙ୍କର ଟିକେ ଶାରୀରିକ ଅସୁସ୍ଥତା ଥିଲା ସେଥିପାଇଁ ସେ ଭଲ ପ୍ରଦର୍ଶନ କରିପାରିନଥିଲେ ଏବଂ ଟୋକିଓରେ ସେ ତାଙ୍କର ଶେଷ ପ୍ରଦର୍ଶନ କରିବେ ବୋଲି ଆଶା ଦେଇଥିଲେ ମାତ୍ର ଆପଣ ଦେଖନ୍ତୁ 100 ମିଟର କଥା କୁହନ୍ତୁ ସେଥିରେ ମଧ୍ୟ ତାଙ୍କ ହିଟ୍ର 7 ନମ୍ବର ସେ ଫିନିଶ କରିଥିଲେ ଏବଂ 200 ମିଟରରେ ମଧ୍ୟ ସେଇ ସମାନ ସ୍ଥିତି ଦେଖିବାକୁ ମିଳୁଛି ନିହାତି ଭାବେ କହିବାକୁ ଗଲେ ଜଣେ ଭାରତୀୟ ତା ସହିତ ଓଡ଼ିଶାବାସୀ ହିସାବରେ ନିହାତି ଭାବେ ଗୋଟେ ନିରାଶ ହେବା କଥା କାହିଁକିନା ଓଡ଼ିଶା କଥା କହିବା କିମ୍ବା ସମଗ୍ର ଭାରତ ମଧ୍ୟ ତାଙ୍କ ଠାରୁ ଆଶା କରୁଥିଲା ତେଣୁ ନିହାତି ଭାବେ ଗୋଟେ ଏକ ପ୍ରକାର ନିରାଶ ଦେଖିବାକୁ ମିଳିଛି ଅନ୍ୟପକ୍ଷରେ ଆପଣ ଜାଣିଛନ୍ତି ଆଜି ଡିସ୍କସ୍ ଥ୍ରୋର ଫାଇନାଲ ଖେଳାଯିବ ଏବଂ କମଲପ୍ରୀତ କୌର ଯିଏକି 64 ମିଟର ଫିଙ୍ଗିକି ବର୍ତ୍ତମାନ ଡିସ୍କସ୍ ଥ୍ରୋର ଫାଇନାଲକୁ ଯାଇଛନ୍ତି ତେଣୁ ତାଙ୍କ ଉପରେ ନିହାତି ଭାବେ ନଜର ରହିବ ସେଇ ଇଭେଣ୍ଟରେ ଯିଏ ସବୁଠୁ ଟପ୍ କରିଥିଲେ
ଯିଏ ରହିଥିଲେ ଆମେରିକାର ଭାଲେରୀ ଆଲମାନ୍। ଭାଲେରୀ ଆଲମାନ୍ ତାଙ୍କର କ୍ୟାରିୟର ବେଷ୍ଟ ରହିଛି 71। ଅନ୍ୟ ପକ୍ଷରେ ୟାଙ୍କର ଯିଏ ଅନ୍ୟ ପକ୍ଷରେ କମଲପ୍ରୀତଙ୍କ ମଧ୍ୟ କ୍ୟାରିୟର ବେଷ୍ଟ ରହିଛି 66। ତେଣୁ ଦେଖିବାକୁ ମିଳିବ ନିହାତି ଭାବେ ଆଲମାନ୍ କେତେ ତାଙ୍କ କ୍ୟାରିୟର ବେଷ୍ଟ ଯେତିକି କ୍ଲିକ୍ କରୁଛନ୍ତି, କିମ୍ବା ଆମର ଯୋଉ ରହିଛନ୍ତି କମଲପ୍ରୀତ କୌର ସିଏ ତାଙ୍କର ବେଷ୍ଟ ରହୁଛି। ନିହାତି ଭାବେ ଜଣେ ଭାରତୀୟ ଭାବରେ ଆମେ ମଧ୍ୟ ଆଶା କରିବା କମଲପ୍ରୀତ କିଛି କମାଲ କରନ୍ତୁ ଏବଂ ଭାରତ ପାଇଁ ମେଡାଲ ଆଣନ୍ତୁ। ନିହାତି ଭାବରେ ଆମେ ମଧ୍ୟ ଆଶା ରଖିବା ଯେ କମଲପ୍ରୀତ କୌର ବେଷ୍ଟ କରନ୍ତୁ ଏବଂ ଭାରତର ଯେଉଁ ବିଶ୍ୱାସ ରହିଛି ତାଙ୍କ ଉପରେ ସେ ନିହାତି ତାକୁ ବଜାୟ ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ସାହୁ ଆମ ରିପୋର୍ଟର ଏ ବାବଦରେ ଆମ ସହିତ ଦାସକ ଆଲୋଚନା କରୁଥିଲେ। ସୁବର୍ଣ୍ଣରେଖାରେ ବିପଦ ସଙ୍କେତ ଛୁଇଁଲା ଜଳସ୍ତର। ବାଲେଶ୍ୱର ଜିଲ୍ଲା ସୁବର୍ଣ୍ଣରେଖା ନଦୀତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ଦେଖାଦେଇଛି। ଜଳେଶ୍ୱର ରାଜଘାଟଠାରେ ବିପଦ ସଙ୍କେତ 10.36 ମିଟର ଟପିଛି। ତେବେ ଆଜି ସକାଳ 6 ସୁଦ୍ଧା ବନ୍ୟା ପାଣି ସତର୍କ ସଙ୍କେତ ଟପି ବିପଦ ସଙ୍କେତ 10.36 ମିଟରରେ ଉପରେ ପ୍ରବାହିତ ହେଉଛି, ଯାହାକୁ ନେଇ ସୁବର୍ଣ୍ଣରେଖାରେ ବନ୍ୟା ଆଶଙ୍କା ଦେଖାଦେଇଛି। ଗୋପବନ୍ଧୁ ସାହୁ ଆମର ବାଲେଶ୍ୱର ଜଳେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼େଇଛନ୍ତି। ଗୋପବନ୍ଧୁ, ସୁବର୍ଣ୍ଣରେଖାରେ ବର୍ତ୍ତମାନ ବିପଦ ସଙ୍କେତ ଛୁଇଁଛି ଜଳସ୍ତର, ଯଦି ଦେଖିବେ ଆପଣ ବାଲେଶ୍ୱର ଜିଲ୍ଲା ସୁବର୍ଣ୍ଣରେଖା ନଦୀ ତଳିଆ ଅଞ୍ଚଳବାସୀ ମଧ୍ୟ ବନ୍ୟା ଆଶଙ୍କା ରହିଥାଏ ଯେତେବେଳେ ସୁବର୍ଣ୍ଣରେଖାରେ ଜଳସ୍ତର ବଢ଼େ। ଦେଖନ୍ତୁ, ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି ସୁବର୍ଣ୍ଣରେଖା ନଦୀରେ ଯୋଉ ରାଜଘାଟ ଠାରେ ସତର୍କ ସୂଚନା 9.45 ଥିଲାବେଳେ ବର୍ତ୍ତମାନ ବିପଦ ସଙ୍କେତ ଯେଉଁ ରହିଛି 10.36 ଟପି ବର୍ତ୍ତମାନ ଜଳ ପ୍ରବାହିତ ହେଉଛି 10.45 ମିଟର। ସେପଟେ ଯଦି ଆମେ କହିବା ଯେଉଁ ରହିଛି ଉପର ମୁଣ୍ଡା ଝାଡ଼ଖଣ୍ଡ ରାଞ୍ଚି ଅଞ୍ଚଳରେ ପ୍ରବଳ ବର୍ଷା ହେବାରୁ ଯେଉଁ ଗାଲୁଡ଼ି ଆଉ ଚାଣ୍ଡେଲି ଯେଉଁ ରହିଛି ଗାଲୁଡ଼ିରେ 10 ବ୍ୟାରେଜରେ ପ୍ରତ୍ୟେକ ଗେଟ୍ 2 ମିଟର ଲେଖାଏଁ ଉଠାଯାଇଥିଲା ବେଳେ ଚାଣ୍ଡେଲି ବ୍ୟାରେଜରେ ଯେଉଁ ରହିଛି ଗୋଟିଏ ଗେଟ୍ ଉଠାଯାଇଥିଲା ଗତ 31 ତାରିଖରେ। ତାପରେ ଯାହା ଯେହେତୁ ରହିଛି 72 ଘଣ୍ଟା ମଧ୍ୟରେ ରାଜଘାଟ ଠାରେ ଯେଉଁ ଚାଣ୍ଡେଲି ଏବଂ ଗାଲୁଡ଼ିର ଯେଉଁ ନିଷ୍କାସିତ ଜଳ ରାଜଘାଟ ଠାରେ ପହଞ୍ଚିଥାଏ। ବର୍ତ୍ତମାନ ଯଦି ଆମେ କହିବା ଯେଉଁ ସୁବର୍ଣ୍ଣରେଖାର ତଳିଆ ଅଞ୍ଚଳ ଅର୍ଥାତ ବାଲିଆପାଳ ବ୍ଲକରେ ଯେଉଁ ରହିଛି ତଳିଆ ଅଞ୍ଚଳ ପଞ୍ଚାୟତ ରହିଛି, ସେ ତଳିଆ ଅଞ୍ଚଳ ପଞ୍ଚାୟତ ମାନଙ୍କରେ ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରିସାରିଲାଣି। ଯଦି ଯେଉଁ ସବୁ ଗାଁ ରହିଛି କୁଦମାନ ସିଂ, ସୂର୍ଯ୍ୟପୁର, ଗୁଣପୁର, ଆଠବଟିକା, ଶୁଙ୍ଗମୁହା, ବିଷ୍ଣୁପୁର ଏସବୁ ଅଞ୍ଚଳରେ ବର୍ତ୍ତମାନ ବନ୍ୟାର ପ୍ରବେଶ କରିବାକୁ ଲାଗିଲାଣି। ଯାହାଫଳରେ ଆମ ପାଖରେ ଯାହା ବର୍ତ୍ତମାନ ସୂଚନା ରହିଛି ଦିନ ଗୋଟାଏ ସୁଦ୍ଧା ସୁବର୍ଣ୍ଣରେଖାର ନଦୀ ଯେଉଁ ଜଳସ୍ତର ରହିଛି ରାଜଘାଟ ଠାରେ 11 ମିଟର ଟପିବା ନେଇ ସୂଚନା ରହିଛି। ନିବିତା, ଓକେ, ବହୁତ ବହୁତ ଧନ୍ୟବାଦ ଗୋପବନ୍ଧୁ ସାହୁ। ଆମ ବାଲେଶ୍ୱର ଜଳେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଯାହା ସେ କହୁଥିଲେ ଯେ ସୁବର୍ଣ୍ଣରେଖାରେ ବିପଦ ସଙ୍କେତ ଛୁଇଁଛି ଜଳସ୍ତର, ଏବଂ ଜଳସ୍ତର ଯେତେବେଳେ ବିପଦ ସଙ୍କେତ ଛୁଏଁ ନିହାତି ଭାବରେ ଗୋଟେ ବନ୍ୟା ଆଶଙ୍କା ଦେଖାଦିଏ। ଯେଉଁ ତଳିଆ ଅଞ୍ଚଳର ବାସୀ ରହିଥାନ୍ତି ସେମାନଙ୍କଠାରେ ବନ୍ୟା ଆଶଙ୍କା ଦେଖାଦେଇଥାଏ। ତେବେ ଜଳେଶ୍ୱର ରାଜଘାଟଠାରେ ବିପଦ ସଙ୍କେତ 10.36 ମିଟର ଟପିଛି। ତେବେ ଆଜି ସକାଳ 6 ସୁଦ୍ଧା ଯଦି ଯାହା ଆମ ପାଖେ ସୂଚନା ରହିଛି ସକାଳ 6 ସୁଦ୍ଧା ବନ୍ୟା ପାଣି ସତର୍କ ସଙ୍କେତ ଟପି ବିପଦ ସଙ୍କେତ 10.36 ମିଟର ଉପରେ ପ୍ରବାହିତ ହେଉଛି, ଯାହାକୁ ନେଇ ସୁବର୍ଣ୍ଣରେଖାରେ ବନ୍ୟା ଆଶଙ୍କା ମଧ୍ୟ ଦେଖାଦେଇଛି। ଆଜିଠୁ ଭୁବନେଶ୍ୱର, କଟକ ଓ ପୁରୀରେ ପୂର୍ବାପେକ୍ଷା ଆହୁରି କୋହଳ ହୋଇଛି କଟକଣା। ଏଣିକି ରାତି 8 ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ। ସିନେମା ହଲ୍, ବାର୍, ରେଷ୍ଟୁରାଣ୍ଟ ଓ ମଲ୍ ଖୋଲିବାକୁ ଅନୁମତି ମିଳିଛି। ତେବେ ରାତି 8 ସକାଳ 6 ଯାଏ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ନୂଆ ଗାଇଡ୍ଲାଇନ୍ରେ କିଛି ଜିନିଷ ଉପରେ କଟକଣା କୋହଳ ହୋଇଛି। 50% କ୍ଷମତାକୁ ନେଇ ରେଷ୍ଟୁରାଣ୍ଟ ବାର୍ ଖୋଲିପାରିବ, ସେପରି 50% ଦର୍ଶକ କ୍ଷମତାକୁ ନେଇ ସିନେମା ହଲ୍ ମଧ୍ୟ ଖୋଲିପାରିବ। ସମୁଦ୍ର କୂଳ, ବିଚ୍, ପାର୍କ ଖୋଲା ରଖିବାକୁ ଅନୁମତି ମିଳିଥିବା ବେଳେ ଗାଇଡ୍ଲାଇନ୍ ମାନିବେ ପର୍ଯ୍ୟଟକ। ସେହିପରି ସୀମିତ ସଂଖ୍ୟକ ଗ୍ରାହକଙ୍କୁ ନେଇ ରାଜ୍ୟର ସମସ୍ତ ମଲ୍ ମଧ୍ୟ ଖୋଲିପାରିବ। ଅନ୍ୟପକ୍ଷରେ ରାସ୍ତାକଡ଼ରେ ଦୋକାନରେ ବସି ଖାଇପାରିବେ ଲୋକେ। ଜୀବନ ଜୀବିକା ସମନ୍ୱୟ ରଖି ରାଜ୍ୟ ସରକାର କଟକଣାକୁ କୋହଳ କରିଛନ୍ତି। ତେବେ ଆଜିଠୁ ଭୁବନେଶ୍ୱର, କଟକ, ପୁରୀ ପୂର୍ବାପେକ୍ଷା ଆହୁରି କୋହଳ ହୋଇଛି କଟକଣା। ଅର୍ଥାତ୍ ଯେଉଁ ନୂଆ କଟକଣା ଆସିଛି ଯେ ଏଣିକି ରାତି 8 ପର୍ଯ୍ୟନ୍ତ ଦୋକାନ ଖୋଲିପାରିବେ। ସିନେମା ହଲ୍, ବାର୍, ରେଷ୍ଟୁରାଣ୍ଟ ଓ ମଲ୍ ଖୋଲିବାକୁ ମଧ୍ୟ ଅନୁମତି ମିଳିଛି। ଆଉ ଏସବୁ ଜାଗାରେ 50% ଲୋକଙ୍କୁ ଗୁରୁତ୍ୱ ଦେଇ ଏହିସବୁ ଖୋଲିବା ପାଇଁ ଅନୁମତି ମିଳିଛି। ତେବେ ରାତି 8 ସକାଳ 6 ଯାଏ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ନୂଆ ଗାଇଡ୍ଲାଇନ୍ରେ କିଛି ଜିନିଷ ଉପରେ ମଧ୍ୟ କଟକଣା କୋହଳ ହୋଇଛି। 50% କ୍ଷମତାକୁ ନେଇ ରେଷ୍ଟୁରାଣ୍ଟ ବାର୍ ଖୋଲିପାରିବ,
ସେହିପରି 50% ଦର୍ଶକ କ୍ଷମତାକୁ ନେଇ ସିନେମା ହଲ୍ ମଧ୍ୟ ଖୋଲିପାରିବ। ସ୍ୱପ୍ନାଞ୍ଚଳୀ ମହାନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି ଲାଇଭ। ସ୍ୱପ୍ନା, ଦୀର୍ଘ ଦିନ ପରେ ଯାହା ଅପେକ୍ଷା ଥିଲା ଯେ ଜୀବନ ଜୀବିକାକୁ ଗୁରୁତ୍ୱ ଦିଆଯାଉ ଏବଂ କମ୍ ସଂଖ୍ୟକ ମଧ୍ୟ ହୁଅନ୍ତୁ ପଛେ, କିନ୍ତୁ ସବୁକିଛି ଖୋଲିବାକୁ ଅନୁମତି ମିଳିବ ଏବଂ ତା ମଧ୍ୟ କଟକଣା କୋହଳ ହୋଇଛି। ଆଜିଠାରୁ ନୂଆ କଟକଣା ଲାଗୁ ହେଉଛି। ନିହାତି ଭାବରେ ନିବେଦିତା, ବର୍ତ୍ତମାନ ଯାହା ଭୁବନେଶ୍ୱର ରାଜଧାନୀର କଥା କହିବା, ତାହେଲେ ରାଜଧାନୀ ସମେତ ବିଭିନ୍ନ ଜିଲ୍ଲାମାନଙ୍କରେ ଅନଲକ୍ର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଇଏ ହେଉଛି ଡିଏନ୍ ରେଗାଲିଆର ଚିତ୍ର। ଯେଉଁ ବଡ଼ ସପିଂ ମଲ୍, ବିଭିନ୍ନ ପ୍ରକାର ମଲ୍ ରହିଛି ସେଠି, ଆଜି ବର୍ତ୍ତମାନ ସମସ୍ତଙ୍କର ଓପନିଂ ହେଉଛି, ସମସ୍ତେ ଆଜି ଦୋକାନ ଖୋଲିପାରିବେ ଏଭଳିଆ ତେଣୁ ସ୍ଥିତି ରହିଛି। ତେଣୁ ସମସ୍ତଙ୍କର ଜୀବନ ଜୀବିକା ଉପରେ ଯେଉଁ କଥା ଉଠୁଥିଲା ତାକୁ ରାଜ୍ୟ ସରକାର ଦୃଷ୍ଟିରେ ରଖି ସମସ୍ତଙ୍କ ପାଇଁ ବର୍ତ୍ତମାନ ଆଜି ସପିଂ ମଲ୍ ଖୋଲାଯାଇଛି, ଆଜି ଆରମ୍ଭ ହୋଇଛି। ଇଏ ହେଉଛି ଡିଏନ୍ ରେଗାଲିଆର ଦୃଶ୍ୟ, ଯେଉଁଠି ବର୍ତ୍ତମାନ ସପିଂ ମଲ୍ର କର୍ମଚାରୀମାନେ ସମସ୍ତେ ସକାଳୁ ଆସି ପହଞ୍ଚି ଯାଇଛନ୍ତି ଏବଂ ରାଜଧାନୀବାସୀ ହୁଅନ୍ତୁ ବା ବାହାର ଲୋକମାନେ ସମସ୍ତେ ବି ଆଜି କେଉଁଠି ନା କେଉଁଠି ଖୁସି, କାହିଁକିନା ସପିଂ ମଲ୍ ଆସିବା, ବୁଲିବା, ଡ୍ରେସ୍ କିଣିବା ବା ବିଭିନ୍ନ ପ୍ରକାର ସାମଗ୍ରୀ କିଣିବା, ଏ ସମସ୍ତଙ୍କର ମନରେ ଉତ୍ସାହ ଥାଏ, ଉତ୍କଣ୍ଠା ଥାଏ। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ନିବେଦିତ ଆପଣ ଦେଖୁଛନ୍ତି, ସକାଳୁ ସକାଳୁ କର୍ମଚାରୀମାନେ ଆସିସାରିଛନ୍ତି ଏବଂ ଏ ହେଉଛି ଡିଏନ୍ ରେଗାଲିଆର ଦୃଶ୍ୟ, ଯେଉଁଠି ସପିଂ ମଲ୍ ଖୋଲିବା ପାଇଁ 10 ସୁଦ୍ଧା ଯାହା କର୍ମଚାରୀଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ ଯେ 10 ସୁଦ୍ଧା ସେମାନେ ସପିଂ ମଲ୍କୁ ରେଡ଼ି ରଖିବେ, ଅର୍ଥାତ୍ ଯେଉଁ ଗ୍ରାହକମାନେ ରହିବେ ସେମାନଙ୍କ ପାଇଁ 10 ସୁଦ୍ଧା ସେମାନେ ପ୍ରିପାରେସନ୍ ପୁରା କରିବେ। ବର୍ତ୍ତମାନ ଇଏ ହେଉଛି ଡିଏନ୍ ରେଗାଲିଆର ଦୃଶ୍ୟ, ଯେଉଁଠି 2.5 ମାସ ପରେ ଦୋକାନ ଖୋଲିଛି ବୋଲି କହିପାରିବା ଏବଂ ଇଏ ହେଉଛି ସେହି ମୁହୂର୍ତ୍ତ ଯେଉଁଠି ସମସ୍ତେ ଅପେକ୍ଷା କରି ରହିଥିଲେ, ଚାହିଁ ରହିଥିଲେ କେବେ ସପିଂ ମଲ୍ ଖୋଲିବ, ସମସ୍ତେ ସପିଂ ମଲ୍ ଯିବା ପାଇଁ ଇଚ୍ଛୁକ ଥାନ୍ତି। ଇଏ ହେଉଛି ନିବେଦିତା ପୁରା ଦୃଶ୍ୟ, ଯେଉଁଠି ସକାଳୁ ସକାଳୁ ସମସ୍ତ କର୍ମଚାରୀ ପହଞ୍ଚିଛନ୍ତି, ପୁରା ସପିଂ ମଲ୍ ବର୍ତ୍ତମାନ ସଫା କରାଯାଉଛି, ରହିଛି ସାନିଟାଇଜର ଏବଂ ବିଭିନ୍ନ ପ୍ରକାର ଯାହା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ସପିଂ ମଲ୍ କର୍ତ୍ତୃପକ୍ଷ ବିଭିନ୍ନ ପ୍ରକାର ହୋର୍ଡିଂ ମଧ୍ୟ ଲଗାଇଛନ୍ତି ଯେ କିଭଳି ଭାବରେ ସମସ୍ତେ ଏ ଯେଉଁ ମଲ୍ରେ ବର୍ତ୍ତମାନ ଆପଣ ଦେଖୁଥିବେ ସିଧାସଳଖ ଡିଏନ୍ ରେଗାଲିଆ ଭିତରର ଦୃଶ୍ୟ, ଯେଉଁଠି ଗୋଟିଏ ଗୋଟିଏ ସପିଂ ମଲ୍ର ଯେଉଁ ପାର୍ଟ ରହିଛି ସବୁ ଖୋଲାଗଲାଣି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଗ୍ରାହକ ଆସିନାହାନ୍ତି, କାହିଁକିନା ଇଏ ହେଉଛି ସକାଳର ଦୃଶ୍ୟ। କର୍ମଚାରୀ ମାନେ ସିଧାସଳଖ ବର୍ତ୍ତମାନ ଯାହା ସ୍ଥିତି ଆପଣ ଦେଖୁଛନ୍ତି ଯେ ବିଭିନ୍ନ ଲୋକମାନେ ମଧ୍ୟ ଆଜି ସକାଳୁ ଆସିପାରୁନାହାନ୍ତି, କାହିଁକିନା ଇଏ ହେଉଛି ସକାଳ ଦୃଶ୍ୟ ଯେଉଁଠି ସପିଂ ମଲ୍ ଖୋଲାଯାଉଛି ଏବଂ ସମସ୍ତେ ବର୍ତ୍ତମାନ ସାନିଟାଇଜ୍ କରାଯାଉଛି ପୁରା ସପିଂ ମଲ୍କୁ ଏବଂ ଦୃଶ୍ୟ ଯାହା ରହିଛି ନିବେଦିତା ସମସ୍ତ ସପିଂ ମଲ୍କୁ ସାନିଟାଇଜ୍ କରିବା ସହିତ କର୍ମଚାରୀମାନେ ସକାଳୁ ସକାଳୁ ଆସି ପହଞ୍ଚିଛନ୍ତି, ଯାହା ସରକାରଙ୍କ ଗାଇଡ଼ଲାଇନ୍ ରହିଛି ଯେ 50% ଲୋକମାନେ ଏକା ସହିତ ଭିତରକୁ ଏଣ୍ଟ୍ରି କରିପାରିବେ ଏବଂ ଯେଉଁ ଲୋକମାନେ ସପିଂ ମଲ୍କୁ ଆସିବେ ସେମାନେ ଯଦି ସେମାନେ ପ୍ରାପ୍ତବୟସ୍କ ହୋଇଥାନ୍ତି ତାହେଲେ ଡବଲ୍ ଡୋଜ୍ ଟିକା ନେଇକି ଆସିବାର ବା ଡବଲ୍ ଡୋଜ୍ ଟିକା ନେଇଥିବା ଏଭଳି ପ୍ରମାଣପତ୍ର ମଧ୍ୟ ସେମାନେ ଦେବେ। କିନ୍ତୁ ସମସ୍ତଙ୍କର ନିବେଦିତା କହିପାରିବା ଗୋଟେ ଖୁସି ମଧ୍ୟ ରହିଛି, ଆଜି ଜୀବନ ଜୀବିକାକୁ ଦେଖିକି ରାଜ୍ୟ ସରକାର ସପିଂ ମଲ୍ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଯେଉଁ ଲୋକମାନେ ରହିଛନ୍ତି ରାଜଧାନୀବାସୀ କଥା କୁହନ୍ତୁ ବା ବାହାରର ଲୋକମାନେ, ସମସ୍ତଙ୍କର ଇଚ୍ଛା ଯେଉଁ ଖୁସି ରହିଛି ଯେ ସମସ୍ତେ ସପିଂ ମଲ୍ ଆସିବେ, ଯେଉଁ ଜିନିଷପତ୍ର କିଣାକିଣି ସବୁ ପ୍ରକାର ଅନଲାଇନ୍ ମାଧ୍ୟମରେ କରିଥିଲେ ବର୍ତ୍ତମାନ ଅଫ୍ଲାଇନ୍କୁ ଗୁରୁତ୍ୱ ଦେବେ ଏବଂ ସମସ୍ତେ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍କୁ ମାନିକି ନିହାତି ଭାବରେ ଆସିବେ ବୋଲି ଏବଂ କର୍ତ୍ତୃପକ୍ଷ ମଧ୍ୟ ସମାନ କଥା କହିଛନ୍ତି, ପ୍ରତିକ୍ରିୟା ଦେଇଛନ୍ତି କି ସେଭଳି ଆସିବେ ଏବଂ ଦୀର୍ଘ ଦିନ ଧରି ସବୁକିଛି ବନ୍ଦ ବାନ୍ଦ ରହିଛି। ୟାରି ମଧ୍ୟରେ ସବୁଠୁ ବଡ କଥା ହଉଛି ଜୀବନ ଯେତିକି ଗୁରୁତ୍ୱପୂର୍ଣ୍ଣ ଜୀବିକା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ, ତେଣୁ ଉଭୟକୁ ଗୁରୁତ୍ୱ ଦେବାର ଆବଶ୍ୟକତା ଥିଲା। କାହିଁକି ନା ଯେଉଁଭଳି ଭାବେ ବ୍ୟବସାୟୀମାନେ ପ୍ରତିଷ୍ଠିତ ବ୍ୟବସାୟ ରହିଛନ୍ତି କିନ୍ତୁ ସେମାନେ ଅନେକ ଲୋନ୍ରେ ବୁଡ଼ି ରହିଥିବାର କଥା ମଧ୍ୟ ସାମ୍ନାକୁ ଆସେ, ତେଣୁ ଯଦି ଦୀର୍ଘ ଦିନ ଧରି ଏସବୁ ବନ୍ଦ ରହୁଛି ନିହାତି ଭାବରେ ସେମାନଙ୍କ ପେଟ ବଟଣା କଥା ମଧ୍ୟ, ତେଣୁ ସରକାରଙ୍କୁ ସବୁକୁ ଗୁରୁତ୍ୱ ଦେବାର ଆବଶ୍ୟକତା ଥିଲା, ଯେଉଁଥିପାଇଁ 50% ବ୍ୟକ୍ତିବିଶେଷକୁ ନେଇ ସବୁକିଛି ଖୋଲିବା ପାଇଁ ସରକାର ଅନୁମତି ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସ୍ୱପ୍ନାଞ୍ଜଳୀ ମହାନ୍ତି, ଆମ ଭୁବନେଶ୍ୱର ରିପୋର୍ଟର ସିଧାସଳଖ ଆମକୁ ଟିଏନ୍ ରେଗାଲିଆର ଚିତ୍ର ଦେଖାଉଥିଲେ। ଆସିବା ପରବର୍ତ୍ତୀ ଖବରକୁ, କେନ୍ଦ୍ରାପଡ଼ାରେ ବିଜେପି ଜିଲ୍ଲା ସମ୍ପାଦକ ପ୍ରଜେଶ ସଞ୍ଜୟ ନାୟକଙ୍କୁ ଅତର୍କିତ ଆକ୍ରମଣ କରିଛନ୍ତି କେନ୍ଦ୍ରାପଡ଼ା ଏସ୍ପି ଷ୍ଟେନୋ ଶାରଦା ପ୍ରସାଦ ସାମଲ। ଏକ କତୁରୀରେ ପ୍ରଜେଶଙ୍କ ହାତ, ଗୋଡ଼, ଛାତି ଓ ପାପୁଲିରେ ହୋଇଛି ଆକ୍ରମଣ। ଗୁରୁତର ଅବସ୍ଥାରେ ପ୍ରଜେଶକୁ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପୁରା ଘଟଣା ଥିଲା କି କିଛି ଏହିପରି, ପାଟକୁରା ଥାନା ଅନ୍ତର୍ଗତ ଚପୁର ହାଟ ପରିସରରେ ଗତକାଲି ସନ୍ଧ୍ୟା ସମୟରେ କିଛି ଲୋକଙ୍କୁ ପୋଲିସର ଧମକ ଦେଇ ଗାଳିଗୁଲଜ କରୁଥିଲେ କେନ୍ଦ୍ରାପଡ଼ା ଏସ୍ପିଙ୍କ ଷ୍ଟେଡୋ। ଏହି ସମୟରେ ବିଜେପି ଜିଲ୍ଲା ସମ୍ପାଦକ ପ୍ରଜେଶ ରଞ୍ଜନ ନାୟକ ସେହି ବାଟ ଦେଇ ଆସୁଥିଲେ।
ପ୍ରଜେଶ ଟେଣ୍ଡୋଙ୍କ ଏପରି ଆଚରଣକୁ ବିରୋଧ କରିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ଉଠିଥିଲେ ଏସପିଙ୍କ ଷ୍ଟେନୋ ଶାରଦା ସାମଲ, ଆଉ ପ୍ରଜେଶକୁ ସେ ଗାଳିଗୁଲଜ କରିବା ଆରମ୍ଭ କରିଦେଇଥିଲେ। ଖାଲି ସେତିକି ନୁହେଁ, ଏକ କତୁରୀରେ ପ୍ରଜେଶଙ୍କ ହାତ, ଗୋଡ଼, ଛାତି ଓ ପାପୁଲି ଉପରେ ଅଚାନକ ଆକ୍ରମଣ କରିଥିଲେ। ତେବେ ମହଲ ସାଧାରଣ ଜନତା ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଫୋନ୍ କରିବା ପରେ ଆମ୍ବୁଲାନ୍ସ ଆସିଥିଲା। ପ୍ରଜେଶକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା ପାଇଁ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେପଟେ ପୁଲିସ ଘଟଣାର ତଦନ୍ତ ଜାରି ରଖିଛି। ଆମର ଏସପିଙ୍କ ଷ୍ଟେନୋ ଶାରଦା ପ୍ରସାଦ ସାମଲ, ତା ଭାଇ ସରୋଜ ସାମଲ, ତା ଦାଦା ନିର ସାମଲ କ'ଣ ପାଇଁ କଲିଛି? ସିଏ ଯେଉଁ ଆମ ସହିତ ଝଗଡ଼ା କରୁଥିଲେ, ମୁଁ ଯାଉଥିଲି, ମୋ ଗୋଡ଼ଟା ଖରାପ ଥିଲା, ମୁଁ ତାକୁ ବ୍ୟାଣ୍ଡେଜ୍ କରିବା ପାଇଁ ଯାଉଥିଲି, ମୁଁ ସେ ମେଡ଼ିକାଲ ସାମ୍ନାରେ ପହଞ୍ଚିଛି, ସେ ମୋତେ ଆଟାକ୍ କଲା। ତ ଏଥିପ୍ରତି ପାଟକୁରା ପୋଲିସ କିଛି ଆକ୍ସନ ନେଇଛି? ଏ ସେ ଆସିଥିଲେ ମେଡ଼ିକାଲ, ଦେଖିକି ଯାଇଛନ୍ତି, କିଛି ଆକ୍ସନ ଅଭିଯୁକ୍ତ ଗିରଫ କରାଯାଇନି ନା। କେନ୍ଦ୍ରାପଡ଼ାରେ ଅରାଜକତା ଆଇନ ଶୃଙ୍ଖଳାଟା ବହୁତ କଦର୍ଯ୍ୟ ଅଛି, ଏଠି ପୋଲିସର କିଛି ଆଇନର କାନୁନକୁ ରକ୍ଷା କରିବା ପାଇଁ ଶକ୍ତି ନାହିଁ। ଆପଣ ବିଗତ ଦିନରେ ଦେଖିଥିବେ ଏସ୍ପି ଅଫିସ୍ ସାମ୍ନାରେ ଲୋକଙ୍କୁ ମାଡ଼ ହେଉଛି, ଆଉ ଇଏ ତ ସାମାନ୍ୟ ହେଇଯାଇଛି। ଗୁଣ୍ଡାଗିରି ବର୍ତ୍ତମାନ ପୋଲିସର କିଛି ମାନେ ଆପରି ଆପୋର୍ଟ କରିବାର କିଛି ଶକ୍ତି ନାହିଁ। ମାନେ ଯେଉଁଭଳି ପୋଲିସଙ୍କର ଷ୍ଟାଫ୍, ପୋଲିସଙ୍କର ଏସ୍ପିଙ୍କର ନିଜେ ଷ୍ଟେନୋ, ସିଏ ଯଦି ଏଭଳି ଅସ୍ତ୍ର ଧରି ମାରିବେ ତାହେଲେ ଆମକୁ ସୁରକ୍ଷା ଦେବ କିଏ? ତେଣୁ ଏଇ ପ୍ରକାର ପରିସ୍ଥିତି କେନ୍ଦ୍ରାପଡ଼ାରେ ବହୁତ ଚାଲିଛି ଏବଂ ପୋଲିସ ଆଜି ଦିନରେ ଗୁଣ୍ଡା ହେଇଯାଇଛି। ପ୍ରେମ ପାଇଁ ମହାଭାରତ। ରାଜଧାନୀର ନୂଆପଲ୍ଲୀ ବେହେରାସାହି ଯିବା ରାସ୍ତାରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଚାଖଟି ସାମ୍ନାରେ ପ୍ରେମୀ ଯୁଗଳ ଗପୁଥିବା ସମୟରେ ସେମାନଙ୍କୁ ଆକ୍ରମଣ କଲେ ଯୁବତୀଙ୍କୁ ଏକତରଫା ପ୍ରେମ କରୁଥିବା ସ୍ଥାନୀୟ ଯୁବକ। ଗୋଟିଏ ଗୋଷ୍ଠୀ ଆକ୍ରମଣ କରିବା ପରେ ଅନ୍ୟ ଏକ ଗୋଷ୍ଠୀ ଆକ୍ରମଣ କରିଛନ୍ତି। ନୂଆପଲ୍ଲୀ ବେହେରାସାହି ଯିବା ରାସ୍ତାରେ ଚାଲିକା 20 ମିନିଟ୍ର ଘମାଘୋଟ ଲଢ଼େଇ। ତେବେ ଖବର ପାଇ ପୋଲିସ ଉଭୟ ଗୋଷ୍ଠୀର ଯୁବକଙ୍କୁ ଥାନାରେ ଅଟକ ରଖିଛି। ଡିଜିଟାଲ ଇଣ୍ଡିଆ ଦିଗରେ ଆଉ ଏକ ପାଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଇ ରୂପିକୁ ଲଞ୍ଚ କରିବେ। ଇ ରୂପି ପର୍ସନ ଏବଂ ପର୍ପଜ ସ୍ପେସିଫିକ୍ ଡିଜିଟାଲ ପେମେଣ୍ଟ ସଲ୍ୟୁସନ୍ ଅଟେ। ଡିଜିଟାଲ ପ୍ଲାଟଫର୍ମର ବହୁଳ ବ୍ୟବହାର ପାଇଁ ଗତ କିଛି ବର୍ଷ ଧରି କେନ୍ଦ୍ର ସରକାର ଅନେକ ଡିଜିଟାଲ କାର୍ଯ୍ୟକ୍ରମର ଆରମ୍ଭ କରିଛନ୍ତି। ଏହା ସହ ସରକାରୀ ଯୋଜନା ଏବଂ ହିତାଧିକାରୀଙ୍କ ମଧ୍ୟରେ ଯେପରି ସରକାରୀ ଲାଭ ସିଧା ପହଞ୍ଚିପାରିବ ସେ ଦିଗରେ କାମ କରୁଛନ୍ତି। ଏହି ଇ ରୂପିକୁ ଭିଡ଼ିଓ କନ୍ଫରେନ୍ସିଂ ଜରିଆରେ ଉଦ୍ଘାଟନ କରିବେ। ଇ ରୂପି ଡିଜିଟାଲ ପେମେଣ୍ଟ ପାଇଁ ଏକ କ୍ୟାସଲେସ୍ ଏବଂ କଣ୍ଟାକ୍ଟଲେସ୍ ମାଧ୍ୟମ। ଏହା କ୍ୟୁଆର୍ କୋଡ୍ ଏବଂ SMS ଆଧାରିତ ଇ ଭାଉଚର୍, ଯାହାକୁ ଲାଭାର୍ଥୀଙ୍କ ମୋବାଇଲରେ ବିତରଣ କରାଯାଇଥାଏ। ଏହି ଏକକାଳୀନ ଦେୟ ପଦ୍ଧତିରେ ଉପଭୋକ୍ତାମାନେ ସେବା ପ୍ରଦାନକାରୀଙ୍କ ନିକଟରେ କାର୍ଡ, ଡିଜିଟାଲ ପେମେଣ୍ଟ ଆପ୍ କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂ ବିନା ଭାଉଚର୍ ବାହାର କରିବାରେ ସମର୍ଥ ହେବେ। ଆର୍ଥିକ ସେବା ବିଭାଗ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଏବଂ ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ସହଯୋଗରେ ଏହାର UPI ପ୍ଲାଟଫର୍ମକୁ ନ୍ୟାସନାଲ୍ ପେମେଣ୍ଟ କର୍ପୋରେସନ ଅଫ୍ ଇଣ୍ଡିଆ ବିକଶିତ କରିଛି। ବାହାରିନ୍ର ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଓଡ଼ିଆ ଶ୍ରମିକ, ତାଙ୍କର ଚିକିତ୍ସା ପାଇଁ ଆଗେଇ ଆସିଲେ ବାହାରିନ୍ ଓଡ଼ିଆ ସମାଜର ପ୍ରତିଷ୍ଠାତା ଡକ୍ଟର ଅରୁଣ କୁମାର ପ୍ରହରାଜ। ଓଡ଼ିଆ ଶ୍ରମିକଙ୍କ ଚିକିତ୍ସାରେ ଯେପରି କୌଣସି ବାଧା ନ ଉପୁଜେ ସେ ନେଇ ହସ୍ପିଟାଲର ବରିଷ୍ଠ ଅଧିକାରୀଙ୍କ ସହ ସେ ଆଲୋଚନା କରିଛନ୍ତି। ଗୁରୁତର ଅବସ୍ଥାରେ ବାହାରିନ୍ର ହସ୍ପିଟାଲରେ ଓଡ଼ିଆ ଶ୍ରମିକ, ସହାୟତା ପାଇଁ ଆଗକୁ ଆସିଲେ ବାହାରିନ୍ ଓଡ଼ିଆ ସମାଜର ପ୍ରତିଷ୍ଠାତା। ଓଡ଼ିଆ ଶ୍ରମିକଙ୍କ ଚିକିତ୍ସା ପାଇଁ ବରିଷ୍ଠ ଅଧିକାରୀଙ୍କ ସହ କଲେ ଆଲୋଚନା। ବାହାରିନ୍ର NASH ନିଗମରେ କାର୍ଯ୍ୟ କରୁଥିବା ଓଡ଼ିଆ ଶ୍ରମିକ ସୀମାଞ୍ଚଳ ରାଉତଙ୍କ ମସ୍ତିଷ୍କରେ ରକ୍ତସ୍ରାବ ହୋଇଥିଲା। ଏହାପରେ ତାଙ୍କୁ ବାହାରିନ୍ର ସଲମାନିଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏହି ଖବର ପାଇବା ପରେ ସାହାଯ୍ୟ ପାଇଁ ଆଗକୁ ଆସିଥିଲେ ବାହାରିନ୍ ଓଡ଼ିଆ ସମାଜର ପ୍ରତିଷ୍ଠାତା ଡକ୍ଟର ଅରୁଣ କୁମାର ପ୍ରହରାଜ। ଅରୁଣ କୁମାର ତୁରନ୍ତ ଡାକ୍ତରଖାନାରେ ପହଞ୍ଚି ଓଡ଼ିଆ କର୍ମୀ ସୀମାଞ୍ଚଳଙ୍କୁ ସାହାଯ୍ୟ କରିଥିଲେ ଏବଂ ରୋଗୀର ଜୀବନ ବଞ୍ଚାଇବା ପାଇଁ ତୁରନ୍ତ ସମସ୍ତ ଅଧିକାରୀ ଏବଂ ବରିଷ୍ଠ ଡାକ୍ତରଙ୍କ ସହ ଯୋଗାଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ଟୋଟାଗାମ ଗାଁର ସୀମାଞ୍ଚଳ ରାଉତ ଗତ 4 ବର୍ଷ ଧରି ବାହାରିନ୍ର NASH ନିଗମରେ କାମ କରୁଥିଲେ। ଗତ July 18 ଗୁରୁତର ଅସୁସ୍ଥ ହୋଇଥିଲେ, ବର୍ତ୍ତମାନ ସେ କୋମାରେ ଅଛନ୍ତି। ସେପଟେ ବାହାରିନ୍ ଓଡ଼ିଆ ସମାଜର ପ୍ରତିଷ୍ଠାତା
ଡକ୍ଟର ଅରୁଣ କୁମାର ପ୍ରହରାଜ ନିୟମିତ ଭାବରେ ରୋଗୀଙ୍କୁ ଡାକ୍ତରଖାନାରେ ଦେଖା କରିବା ସହ ସୀମାଞ୍ଚଳଙ୍କ ପରିବାର ସହ ଯୋଗାଯୋଗ ରହିଛନ୍ତି। ଓଡ଼ିଆ ଭାଇଙ୍କ ଜୀବନ ବଞ୍ଚାଇବା ପାଇଁ ଯଥାସମ୍ଭବ ଉଦ୍ୟମ କରିବେ ବୋଲି ଡକ୍ଟର ପ୍ରହରାଜ ସୀମାଞ୍ଚଳ ପରିବାରଙ୍କୁ ଆଶ୍ୱାସନା ଦେଇଛନ୍ତି। ଆମ ଶ୍ରମିକ ଭାଇ ଶ୍ରୀ ସୀମାଞ୍ଚଳ ରାଉତଙ୍କୁ ଏଠିକାର ସବୁଠୁ ବଡ଼ ହସ୍ପିଟାଲ ସଲମାନିଆ ମେଡିକାଲ କମ୍ପ୍ଲେକ୍ସର ଆଇସିୟୁ ରୁମ୍ରେ ରଖାଯାଇଛି। ପ୍ରଫ୍ୟୁଜ୍ ବ୍ଲିଡିଂ ଏବଂ ବ୍ଲଡ୍ ପ୍ରେସର ଫ୍ଲକ୍ଚୁଏସନ୍ ଯୋଗୁଁ ଡକ୍ଟର ଅପରେସନ୍ କରିପାରିନାହାନ୍ତି, ସେମାନେ ମସ୍ତିଷ୍କ ମୃତ କହୁଛନ୍ତି। ମୋର ଟିକେ ବିଶେଷ ଆଟାଚମେଣ୍ଟ ଆମ ସୀମାଞ୍ଚଳ ସହିତ, ଆଉ ମୁଁ ପ୍ରାଣପଣେ ଚେଷ୍ଟା କରୁଛି ଯେ ତା ପ୍ରାଣକୁ କେମିତି ରକ୍ଷା କରିହେବ। ଆଉ ବିଭିନ୍ନ ଡକ୍ଟର ସହିତ, ବିଭିନ୍ନ ନ୍ୟୁରୋ ସର୍ଜନ ସହିତ ମୁଁ କନସଲ୍ଟ କରି ଚାଲିଛି, ଆଉ ବିଭିନ୍ନ ଅଲଗା ହସ୍ପିଟାଲର ବଡ଼ ଡକ୍ଟରମାନଙ୍କ ସହିତ, କିନ୍ତୁ ଏହା ତ ମୋର କର୍ତ୍ତବ୍ୟ ଏବଂ ମୁଁ ଯଥାସମ୍ଭବ ଚେଷ୍ଟା କରିବି ତାଙ୍କ ପ୍ରାଣକୁ ରକ୍ଷା କରିବାକୁ, ବାକି ସବୁ ମହାପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ରାଜକିଶୋର ଘୋଷ ଆଉ ସୁରେନ୍ଦ୍ରନାଥ ଖଟେ, ଜଣେ ବଙ୍ଗାଳୀ ଆଉ ଜଣେ କ୍ଷତ୍ରିୟ, କିନ୍ତୁ ଉଭୟଙ୍କ ମଧ୍ୟରେ ରହିଛି 5 ଦଶନ୍ଧିରୁ ଅଧିକ ସମୟ ଧରି ଅନାବିଳ ବନ୍ଧୁତ୍ୱ। ଏଭଳି ବନ୍ଧୁତ୍ୱ ଯେ ଯାହା ଅନ୍ୟତ୍ର ଦେଖିବାକୁ ବିରଳ। 50 ବର୍ଷ ଭିତରେ ଏକାଠି ପାଠପଢ଼ା, ଏକାଠି ବ୍ୟବସାୟ ଆଉ ଗୋଟିଏ ଆତ୍ମା ଭଳି ଜଣେ ଅନ୍ୟ ଜଣଙ୍କ ପ୍ରତିପୋଷଣ କରୁଥିବା ଆସ୍ଥା ବନ୍ଧୁତ୍ୱର ପରିଭାଷାକୁ ସୁଦୃଢ଼ କରିଆସିଛି। ଆସନ୍ତୁ ଜାଣିବା ଏହି ଦୁଇ ବନ୍ଧୁଙ୍କ ଆତ୍ମୀୟତାର କାହାଣୀ। ରାଜକିଶୋର ଘୋଷ ଓରଫ ରାଜୁ ଓ ସୁରେନ୍ଦ୍ରନାଥ ଖଟେ ଓରଫ ସୁରଙ୍କ ପାଇଁ ବନ୍ଧୁ କେବଳ ଏକ ଶବ୍ଦ ନୁହେଁ, ଏହି ହେଉଛି ଉଭୟଙ୍କ ପାଇଁ ଆବେଗ ଆଉ ବିଶ୍ୱାସର ଉଷ୍ମ ଅନୁଭବ। ପ୍ରେମ, ବିଶ୍ୱାସ ଆଉ ଆବେଗରେ ଉଭୟ ଉଭୟଙ୍କୁ ବାନ୍ଧି ରଖିଛନ୍ତି ବର୍ଷ ବର୍ଷ ଧରି। ଉଭୟଙ୍କ ଗାଁ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ବ୍ଲକ ମୁକୁନ୍ଦ ଦାସପୁର ପଞ୍ଚାୟତ ଅଧୀନସ୍ଥ ସେଉଳକଦା ଗ୍ରାମରେ ଦ୍ୱିତୀୟ ଶ୍ରେଣୀରୁ ରାଜୁ ଓ ସୁର ସହପାଠୀ ଭାବେ ଆରମ୍ଭ କରିଥିଲେ ବନ୍ଧୁତ୍ୱର ଯାତ୍ରା। ଆଉ ସେଦିନଠୁ ଆଜି ପର୍ଯ୍ୟନ୍ତ ଜୀବନର ପ୍ରତ୍ୟେକ ସୁଖ ଦୁଃଖରେ ଦୁହେଁ ଦୁହିଁଙ୍କ ପାଇଁ ଛାଇ ହୋଇ ରହିଛନ୍ତି। ରାଜକିଶୋର ବନ୍ଧୁଙ୍କ କଥା କହିବାକୁ ଯାଇ ଭାବପ୍ରବଣ ହୋଇଯାଇଛନ୍ତି। କିଛି ଖୁସି ଓ କିଛି ଲୁହର ମିଶାମିଶି ସ୍ମୃତିରେ ତାଙ୍କ ବାଲ୍ୟ ବନ୍ଧୁ ସୁର ପାଇଁ ସେ ମୋର ଭାଇଠୁ ବଳି ବୋଲି ସ୍ୱୀକାର କରିଛନ୍ତି। କହନ୍ତି, ମୋ ଜୀବନର ପ୍ରତିକୂଳ ସମୟରେ ମୋ ପାଖକୁ ଲମ୍ବି ଆସିଛି ମୋ ବନ୍ଧୁଙ୍କ ସାହାଯ୍ୟର ହାତ। ରାଜୁ କହିଥିଲେ, ଆମେ ଏକାଠି ପାଠପଢ଼ା, ଏକାଠି ଖେଳକୁଦ ଆଉ ଏକାଠି ବ୍ୟବସାୟ କରି ଆମ ବନ୍ଧୁତ୍ୱକୁ ଦିନେ ନୁହେଁ ସବୁବେଳେ ଅନୁଭବ କରୁଛୁ। ବନ୍ଧୁତା ବୋଲି ତ କହିଲେ ବିଶ୍ୱାସ ହିଁ ବନ୍ଧୁ। ଆଉ ବିଶ୍ୱାସ ଯେଉଁଠି ଆତ୍ମାକୁ ଆତ୍ମାର ମିଳନ, ସେଇଠି ବନ୍ଧୁତାର ଆମର ଉଭୟଙ୍କର ବିଶ୍ୱାସ, ସେଇଟାକୁ ହିଁ ବନ୍ଧୁ ବୋଲି ଆମେ ଅନୁଭବ କରୁଛୁ। ଯେ ଆମର ଟଙ୍କା ପଇସା କି ତାର ବନ୍ଧୁବାନ୍ଧବ, ମୋ ବନ୍ଧୁବାନ୍ଧବ, ପରସ୍ପର ଭିତରେ ଯେତିକି ଆମର ଉଭୟ ଉଭୟଙ୍କର ଯେଉଁ ସମ୍ପର୍କ ରହିଛି, କିନ୍ତୁ ସେ ହିଁ ଆମର ଆତ୍ମାର ମିଳନ, ଆଉ କିଛି ଆବଶ୍ୟକ, ଆଉ ଆମର କିଛି ଆବଶ୍ୟକତା ନାହିଁ। କିନ୍ତୁ ମୁଁ ଫାଷ୍ଟ ବ୍ୟବସାୟ କରିଛି ବୋଲେ ଫୁଟପାଥ ଉପରେ ବସିକି ମୁଁ ଚାଉଳ ଧରିଛି, କିନ୍ତୁ ସିଏ ମୋତେ ଚାଉଳ ଦେଇଛି ମାନେ ମୋଠୁ ପଇସା ନେଇନି, କିନ୍ତୁ ସେ ହେଉଛି ମୋର ପ୍ରଥମ, ସେଗୁଡ଼ାକ ହେଉଛି ଅନୁଭୂତିର ହେଉଛି ପ୍ରଥମ ସମ୍ପର୍କ, ଆଉ ମୋର କିଛି ନାହିଁ। ଆଉ ଧନ ଦୌଲତ ତ ଏମିତି ଆମ ପାଖରେ ହେଲେ ଲକ୍ଷ ଲକ୍ଷ ହେଇଗଲା, କି କାହାକୁ ଦେଉଛି ନେଉଛି କି କାହାକୁ କହୁଛି ସେଟା ଅଲଗା, କିନ୍ତୁ ସେ ଯେଉଁ ଦୁଃଖବଳର କଥା, କିନ୍ତୁ ସେ କଥା ଜୀବନରେ ଭୁଲି ହେବନି। ରାଜକିଶୋର ଓ ସୁରେନ୍ଦ୍ର ବିଗତ 40 ବର୍ଷ ଧରି ଏକାଠି ବୁଝୁଛନ୍ତି ବ୍ୟବସାୟ। ଜଣେ ଗ୍ରାହକଙ୍କୁ ଓଜନ କରି ସଉଦା ବଢ଼ାଇ ଦେଉଥିବା ବେଳେ ଆଉ ଜଣେ କ୍ୟାସ୍ ବାକ୍ସ ସମ୍ଭାଳିଥାନ୍ତି। କେବେ ସାଇକେଲରେ ତ କେବେ ସ୍କୁଟରରେ ଦୁଇ ବନ୍ଧୁଙ୍କୁ ଯାଉଥିବାର ଦେଖିବାକୁ ମିଳେ। 4 ଦଶନ୍ଧିର ବ୍ୟବସାୟିକ ସମ୍ପର୍କ ସେମାନଙ୍କ ବନ୍ଧୁତ୍ୱକୁ ଅମଳିନ କରିପାରିନାହିଁ। ଅର୍ଥ ଯେଉଁଠି ଅନର୍ଥ ସେଇଠି ବୋଲି ରହିଥିବା ଆପ୍ତ ବାକ୍ୟ ରାଜୁ ସୁରଙ୍କ ପାଖରେ ମୂଲ୍ୟହୀନ ହୋଇଛି। ଏବେ ବି ପାଖରେ ଥିବାବେଳେ ଜଣେ ଅନ୍ୟ ଜଣଙ୍କୁ ଖୁଆଇ ଦେଇ ପ୍ରଦର୍ଶିତ କରିଥାନ୍ତି ଅନାବିଳ ବନ୍ଧୁତ୍ୱର ଛଳ ଛଳ ଆବେଗ। ସୁରେନ୍ଦ୍ର କହନ୍ତି, ଯଦି ପୁନର୍ଜନ୍ମ ଥାଏ ତେବେ ସେଠି ବି ଆମକୁ ବନ୍ଧୁ ଭାବେ ଜନ୍ମ ଦିଅନ୍ତୁ ଠାକୁରେ। ଉଭୟ ବନ୍ଧୁଙ୍କୁ ଏଭଳି ଏକାଠି ଦେଖି ଆସିଥିବା ସ୍ଥାନୀୟ ବାସିନ୍ଦା ରମାକାନ୍ତ ମିଶ୍ର କହନ୍ତି, ସାମ୍ପ୍ରତିକ ବାସ୍ତୁବାଦୀ ଦୁନିଆରେ ଯେଉଁଠି ଦୁଇ ଭାଇ ଏକାଠି ଚଳିପାରୁନାହାନ୍ତି, ସେଠାରେ ଏହି ଦୁଇ ବନ୍ଧୁ ବର୍ଷ ବର୍ଷ ଧରି ଧର୍ମ ବିଚାରରେ ଏକାଠି ତିଷ୍ଠି ରହିବା ଏକ ବିରଳ ଦୃଷ୍ଟାନ୍ତ।
ସେମିତି ତ ମନ ଭିତରେ ରହୁଛି, ଯଦିଓ ସେଇଟା ପ୍ରକାଶ କରି ନ ହେଉଛି, ହଁ ମନ ଭିତରେ ରହୁଛି, ହଁ ଏମିତି ଗୋଟେ ଯଦି ଆମେ ପରଜନ୍ମରେ ମଣିଷ ଜନ୍ମ ପାଇବୁ ମୋତେ ଏମିତି ହୋଇକି ଗୋଟେ ଜନ୍ମ ନେଇଲେ ଭଲ ହୁଅନ୍ତା ବୋଲି ଗୋଟେ ମନରେ ମାନେ ଧାରଣା ରହିଛି, କିନ୍ତୁ ଏଇଟା ତ ପ୍ରକାଶ କରିବୁନି ନା, କିଏ ଆର ଜନ୍ମରେ କ'ଣ ଜନ୍ମ ପାଇବ ସେଇଟା ତ ଆମେ କହିପାରିବୁନି, କିନ୍ତୁ ବର୍ତ୍ତମାନ ଇଚ୍ଛା ଯେ ଯଦି ଭବିଷ୍ୟତରେ ମଣିଷ ଜୀବନ ପାଇବ ତାହେଲେ ଏମିତି ପରସ୍ପର ବୋଲେ ପୁଣି ମିଳିମିଶି ଯେମିତି ରହିପାରିବୁ। ମୁଁ ତ ଭଲ ପାଇବି ମୁଁ ଏଠିକି ଆସେ ସବୁବେଳେ, କାରଣ ଇଏ ଆଜିକାଲି ଦୁନିଆରେ ନିଜ ଘର ଭିତରେ ଭାଇ ଭାଇ ଭିତରେ ଚଳୁନି, ବାପ ପୁଅ ଭିତରେ ଚଳୁନି, କିନ୍ତୁ ଇଏ ଦୋସରା ଜାତିର ଦୁଇ ଜଣ ମିଶିକିରି ଯେଉଁ ଧର୍ମ ବିଚାର ଉପରେ ଚାଲିଛନ୍ତି ୟାଙ୍କୁ ହିଁ ଠିକ କୁହାଯାଏ ଧର୍ମ, ଭଗବାନ ହିଁ ୟାଙ୍କରି ପଟେ ହିଁ ଦିହିଙ୍କ ପଟେ ରହିଛନ୍ତି। ମୋତେ ତ ଅତି ଖୁସି ଲାଗେ, ମୁଁ ସବୁବେଳେ ଆସେ ପ୍ରାୟ। ରାଜୁ ଓ ସୁରଙ୍କ ଜାତି ଭିନ୍ନ, ଅର୍ଥନୈତିକ ପୃଷ୍ଠଭୂମି ମଧ୍ୟ ଅଲଗା, କିନ୍ତୁ ଉଭୟଙ୍କ ମନ ଏଭଳି ମିଶିଯାଇଛି ଯେ ଜଣେ ଆଉ ଜଣକୁ ପ୍ରତିଟି ସମୟରେ ଲୋଡ଼ିଥାନ୍ତି। ସୁଖ ଆଉ ଦୁଃଖରେ ସହଭାଗୀ ହୋଇ ରହିବାର ଭାବନା ହିଁ ବନ୍ଧୁତ୍ୱ ଯାହା ନିର୍ବାହ କରିଚାଲିଛନ୍ତି ଏହି ଦୁଇ ବନ୍ଧୁ। ଏଭଳି ବନ୍ଧୁତ୍ୱଙ୍କୁ ପ୍ରଣାମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସୁମନ୍ତଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ, ନମସ୍କାର।